माय चैनल सर पाने तुम्हानी सरस्वती साधारण ज्ञान चतुर्थ श्रेणी जो शिक्षा विकास समिति ओडा भुवनेश्वर दश द्वारा प्रकाशित पुस्तकटी से पुस्तक साधारण ज्ञान पुस्तक जो आम देश भारत विषय आलोचना अर्धवार्षिक साधारण ज्ञान परीक्षा आसू তুমি সেইপাই প্ৰস্তুত হ'ব হ'লে কি তাৰ প্ৰথম প্ৰশ্ন হ'ল ভাৰতৰ আয়তন কেতে পিলা মানে কহিল মনে পকাই কাৰত আয়তন কেতে ভাৰতৰ আয়তন হ'ল বত্ৰক্ষ সতাশী হাজাৰ দুইশ তেষি বৰ্গ কিলোমিটৰ মনে ৰখিলে পিলে ভাৰতৰ আয়তন কেতে লুচেই মনে ৰখি ক' যে ভাৰতৰ আয়তন কেতে বত্ৰক্ষ সতাশী হাজাৰ দুইশ বর্গ কিলোমিটর হল দ্বিতীয় প্রশ্ন পেল ভারতের মোট জনসংখ্যা কে মনে পক কত মোট জনসংখ্যা কে পরীক্ষা আছে না তুমি প্রস্তুত হয়ে সু মনে পকাই কহিল না ভারত মোট জনসংখ্যা কে হ্যাঁ মুদি তোমার এক দশমিক দুই সাত বিলিয়ন ভারতের মোট জনসংখ্যা কে এক দশমিক সাত বিলি तपर पिले आम कहार कपत्ति सर्वमान्य अटे मस र जो निष्पत्ति आइन सम्मत निष्पत्ति कहार संविधान सम्बिधान सुप्रिमकोर्टी चाहिँ तर सब चली थाए निष्पत्ति र सर्वमान्य निष्पत्ति कहार अटे मन पके कम त पढिसारिथ्यो प्रथम एकक परीक्षा दिइ द्वितीय एकक परीक्षा दिछ यसु पढिच होला ए ଅର୍ଦ୍ଧବାର୍ଷିକ ପରୀକ୍ଷା ଆସିଗଲାଣି ଆଗକୁ ଏବେ ଚାଲିଛି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ସାଧାରଣ ଜଣ ଅର୍ଦ୍ଧବାର୍ଷିକ ପରୀକ୍ଷାଟି ଆଗକୁ ଅଛି ସେଥିପାଇଁ ମୁଁ ତୁମକୁ ପ୍ରସ୍ତୁତି ପାଇଁ କରୁଛି ଆମ ଦେଶର କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ ସୁପ୍ରିମକୋର୍ଟର ନିଷ୍ପତ୍ତି ସର୍ବମାନ୍ୟ ଅଟେ ଦିଲ୍ଲୀର ସୁପ୍ରିମକୋର୍ଟ ଆମ ଦେଶର ସୁପ୍ରିମକୋର୍ଟର ନିଷ୍ପତ୍ତି ସର୍ବମାନ୍ୟ ଅଟେ ପ୍ରଥମେ ସହିଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ मन पके पे प्रथमे शहीद दुईवटा भारत स्वाधीनता संग्राम जनक किए ठीक अहिले म उत्तर तम जन पकै सारिथ बहुत भन्नु कथा जो मन पकैदेछेरी गुड आ म जो मन पकेन त मन पडु नै त मन पकैदे उत्तर टी पांडे सहित मङ्गल पाण्डे देख मङ्गलको चित देख पेला त भारत भारतर संविधान रचना शेष शेस भारत सम्विधानेट भारत संविधान रचना शेष हुन्छ केइ सौ अनपचास शेष शेस हुन्छ कि कि त चतुर्थ श्रेणी अध्ययन गर्छ परीक्षाप्रस्तुत हौच को बारंबार देखियो बा। अभ्यास मन पकेब प्रस्तुत हे हो कि प्रश्न हौ चाहिँ कि उत्तर तम देखिसार बोधे जे ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା ମନେ ପକାଅ ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା ଉଣେଇଶହ ପଚାଶ ଭାରତର ନୂତନ ସମ୍ବିଧାନ ଉଣେଇଶହ ପଚାଶ ମସିହାରୁ କାର୍ଯ୍ୟକାରୀ ହୋଇଥିଲା ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହା ରହିଥିଲା ପିଲେ ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହା ରହିଥିଲା ମନେ ପକାଅ ହଁ ମନେ ପଡ଼ିଗଲାଣି ତୁମମାନଙ୍କର ଉଣେଇଶହ ଏକାବନ ভাৰতৰ প্ৰথম সাধাৰণ নিৰ্বাচন কেও মচহ ৰ উনৈছশ একান হ'ল ভাৰতৰ বৃহত্তম বেংকৰ নাম কণ আম ভাৰতবৰ্ষৰ সবঠা বড় বেংৰ নাম ক' মনে পকা ষ্টেট বেংক অফ ইণ্ডিয়া এছ বি আই কণ ষ্টেট বেংক অফ ইণ্ডিয়া তবে কাহাৰতৰ সূচী পত্ৰ কোৱা যায় হিময়ু দেখিল পিলে হাঁ কা ভাৰতৰ সূচী পত্ৰ কোৱা যায় পি মনে পকাইল ହିମାଳୟକୁ ହେଲା ତାପରେ କାହାକୁ ଭାରତର ଦ୍ୱାର କୁହାଯାଏ କାହାକୁ ଭାରତର ଦ୍ୱାର କୁହାଯାଏ ମନେପକାଅ ମୁମ୍ବାଇ ମୁମ୍ବାଇକୁ ଭାରତର ଦ୍ୱାର ଗେଟ୍ ୱେ ଅଫ୍ ଇଣ୍ଡିଆ ଅଛି ନା ହେଲେ କି ତାହେଲେ ପିଲେ ତା ପର ପ୍ରଶ୍ନକୁ ଆସିବା ପ୍ରଥମ ଅଧ୍ୟାୟର ଭାରତର କେଉଁ ରାଜ୍ୟର ଲୋକ ସଂଖ୍ୟା ସର୍ବାଧିକ ଆମ ଭାରତର ରାଜ୍ୟ ସବୁ ରହିଛି କେଉଁ ରାଜ୍ୟର ଲୋକ ସଂଖ୍ୟା ସବୁଠୁ ଅଧିକ ଉତ୍ତରପ୍ରଦେଶର ଲୋକସଂଖ୍ୟା ସବୁଠାରୁ ଅଧିକ ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ ଉତ୍ତରପ୍ରଦେଶର ଲୋକ ସଂଖ୍ୟା ସବୁଠାରୁ ଅଧିକ ତେବେ ପିଲେ ପରବର୍ତ୍ତୀ ପ୍ରଶ୍ନ ଆସିଗଲା କେଉଁ ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ କେଉଁ ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ ନା କୋଲକାତା କୋଲକାତାକୁ ଭାରତର ପ୍ରାସାଦମୟୀନ କରି କୁହାଯାଏ ପିଲେ ଭାରତ ଠାରୁ ପାକିସ୍ତାନ କେବେ ଅଲଗା ହେଲା ପିଲେ ମନେ ପକାଅ ଭାରତଠାରୁ ପାକିସ୍ତାନ କେବେ ଅଲଗା ହେଲା ନା ଉଣେଇଶହ ସତଚାଳିଶ ଅଗଷ୍ଟ ଚଉଦ ତାରିଖ ଉଣେଇଶହ ସତଚାଳିଶ ଅଗଷ୍ଟ ଚଉଦ ତାରିଖ ରହିଛି ତୁମର ଉତ୍ତରମାଳା ହେଲା କି ଆଶା କରୁ ତେବେ ପିଲେ ଏଇଠି ଦେଖ ତୁମର ଉତ୍ତରମାଳା ମଧ୍ୟ ଦେଇଛି ଉତ୍ତରମାଳାଟିକୁ ଭଲ ଭାବେ ଦେଖିନିଅ ଅଭ୍ୟାସ କରିବାକୁ ଆଉଠୁ ସୁବିଧା ହେବ ଆଶା କରୁଛି ମୁଁ ବୁଝେଇଥିବା ଏ ଯେଉଁ ସରସ୍ଵତୀ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କରି ଆଗକୁ ଅର୍ଥବାର୍ ଅର୍ଦ୍ଧବାର୍ଷିକ ଆସୁଛି ତେଣୁ ତୁମମାନେ ଏଇ ଯେଉଁ ସରସ୍ଵତୀ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀ ବହିରୁ ପ୍ରଥମ ବିଷୟଟିକୁ ଭଲ ଅଭ୍ୟାସ କରିବ ବୋଲି ମୋର ବିଶ୍ୱାସ ଏହା ପର ଭିଡ଼ିଓରେ ମୁଁ ପରବର୍ତ୍ତୀ ବିଷୟଟିକୁ ମଧ୍ୟ ଆଲୋଚନା କରିବି ତୁମେ ଅପେକ୍ଷାରେ ଥାଉ ଦେଖିବା ପାଇଁ ଅପେକ୍ଷାରେ ଥାଉ ଦେଖିବ ରହୁଛି ଜୟ ଜଗନ୍ନାଥ